ଭାରତୀୟ ଗଣମାଧ୍ୟମ କଂଗ୍ରେସ ତରଫରୁ 100 ବରିଷ୍ଠ ସାମ୍ବାଦିକଙ୍କୁ ପେନ୍ସନ୍। ଭାରତୀୟ ଗଣମାଧ୍ୟମ କଂଗ୍ରେସ ତରଫରୁ 100 ବରିଷ୍ଠ ସାମ୍ବାଦିକଙ୍କୁ ପେନ୍ସନ୍। 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 15 ବର୍ଷରୁ ଅଧିକ ସାମ୍ବାଦିକତା କରୁଥିବା ବ୍ୟକ୍ତିଙ୍କୁ ଏହି ପେନ୍ସନ୍ ମିଳିବ। ସବୁ ସାମ୍ବାଦିକ ମାନେ ବହୁତ ଗ୍ରାମାଞ୍ଚଳ ମାନଙ୍କରେ ବହୁତ ସାମ୍ବାଦିକ ମାନେ ଦୁସ୍ଥ ଅବସ୍ଥାରେ ଅଛନ୍ତି। ସେମାନଙ୍କର ରୋଗ ଭଲ କରିବା ପାଇଁ ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ସେମାନେ ପଇସା ଆଣିବେ କେଉଁଠୁ? ତେଣୁ ଆମେ ହାଇଟେକ୍ ହାଇଟେକ୍ର ସାଙ୍ଗରେ MOU କରି ଯେ ସବୁ ସାମ୍ବାଦିକମାନଙ୍କୁ ସୁବିଧା ସୁଯୋଗ ହେଲ୍ଥ ସୁବିଧା ସୁଯୋଗ ଯୋଗାଇଦେବୁ ଏବଂ ପ୍ରଥମ ପର୍ଯ୍ୟାୟରେ ଏ ଭାରତ ଗଣମାଧ୍ୟମ କଂଗ୍ରେସ ତରଫରୁ 100 ବିଶିଷ୍ଟ ବରିଷ୍ଠ ସାମ୍ବାଦିକମାନଙ୍କୁ ଆମେ ପେନ୍ସନ୍ର ବ୍ୟବସ୍ଥା କରିଛୁ ଏବଂ ଗୋଟେ ଭ୍ରାମ୍ୟମାଣ ଗାଡ଼ି ସାମ୍ବାଦିକ ରିକ୍ୱେଷ୍ଟ ଭ୍ୟାନ୍ ଗୋଟେ କରିଛୁ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।